ଜଗନ୍ନାଥ। ଆଜିର ପବିତ୍ର ହରିଆଟ ମହୋତ୍ସବ, 64 ବ୍ରାହ୍ମଣମାନଙ୍କ ଦ୍ୱାରା ଭାଗବତ ପାଠ ଆଲୋଚନା, ତା ସହିତ ସନ୍ଧ୍ୟା ଆଳତି, ପୂର୍ଣ୍ଣାହୁତି, ମହାପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଛି। ଆମ ଗାଁରେ ଗୋଟେ ଅନ୍ୟାନ୍ୟ ପର୍ବ ଦେଖନ୍ତି। ଇଏ ହେଉଛନ୍ତି ଆମ ରୋଷେଇଆ ଭାଇନା। ଇଏ ବହୁତ ସୁନ୍ଦର ଭାବେ ମହାପ୍ରଭୁଙ୍କର ପ୍ରସାଦ ନିର୍ମାଣ କରନ୍ତି ଏବଂ ଯେଉଁ ମନୋଭକ୍ତିରେ ସେ ଦିଅନ୍ତି, ପ୍ରଭୁ ବୋଧେ ତାଙ୍କୁ ନିହାତି ସେବନ କରନ୍ତି, ନହେଲେ ଏତେ ସୁନ୍ଦର ବାସ୍ନା ଆସିନଥାନ୍ତା। ଦେଖନ୍ତୁ, ଆମର ବୟୋଜ୍ୟେଷ୍ଠ ଲୋକ ବସିଛନ୍ତି ମହାପ୍ରଭୁଙ୍କ ସେବାରେ। ଆଜି ମଧ୍ୟ ଏହି ବୟସରେ ସେ ତାଙ୍କର ମନ ପ୍ରାଣ ଦେଇ ଭାଗବତ ବହି ସଜେଇବାରେ ଲାଗି ପଡ଼ିଛନ୍ତି। ସିଏ ଚିନ୍ତା କରିନାହାନ୍ତି ମନ ଭିତରେ ମୋ ବୟସ କେତେ। ଚିନ୍ତା କରୁଛନ୍ତି, ଆଜି ମଧ୍ୟ ମୋତେ 15 ବର୍ଷ, ଆଜି ମଧ୍ୟ ପ୍ରଭୁଙ୍କ ସେବାରେ ମୁଁ ମନୋନିବେଶ କରିଛି, ଯେତିକି ପାରୁଛି ସେତିକି ସାହାଯ୍ୟ କରୁଛି। ଏହି ବୟସରେ ମଧ୍ୟ ପ୍ରଭୁଙ୍କ ସେବାରେ କିଭଳି ଭାବରେ ବ୍ରାହ୍ମଣମାନେ ସୁରକ୍ଷିତ ଭାବରେ ବସିବେ, ଶାନ୍ତି ଶୃଙ୍ଖଳା କାର୍ଯ୍ୟକ୍ରମ କରାଯିବ, ସେ କଥା ମନ ଭିତରେ ରଖିଛନ୍ତି। ଆଜ୍ଞା, କ'ଣ କହିବେ କୁହନ୍ତୁ ଆମର ଏ ହରିଆଟ ମହୋତ୍ସବ ବିଷୟରେ? 41, 42, 43। କ'ଣ ଆପଣ କ'ଣ କହିବେ ଅନୁଭୂତି? ଆପଣ ଏ ଅନୁଭୂତିରେ କ'ଣ କହିବାକୁ ଚାହୁଁଛନ୍ତି ଏଇ ହରିଆଟ ମହୋତ୍ସବରେ? ଆପଣ ତ ଆମଠାରୁ ବହୁତ ବୟୋଜ୍ୟେଷ୍ଠ ଲୋକ। ଆମେ ଏ ବୟସରେ ଥିବୁ କି ନଥିବୁ ଆମକୁ ସନ୍ଦେହ ଲାଗୁଛି। ଯାହା ହେଉଛି ସବୁ ଭଲରେ ହେଉଛି ଏବଂ ଆହୁରି ଭଲରେ ହେବ ବୋଲି ମୁଁ ଆଶା କରୁଛି। ଜଗନ୍ନାଥ। ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଆପଣଙ୍କୁ। ସମସ୍ତେ ବହୁତ ସୁରୁଖୁରୁରେ ବସିଲା ଠୁ ସୁରୁଖୁରୁରେ ବସୁଛନ୍ତି ଏବଂ ସମସ୍ତ ଗାଦି ପୂରଣ ହେଉଛି ଏବଂ ସୁରୁଖୁରୁରେ ପାଠ ପାଠ ଭାଗବତ ପାଠ କରୁଛନ୍ତି। ଭାଗବତ ପାଠ କରୁଛନ୍ତି। ଧନ୍ୟବାଦ। ଯାହା ହଉ, ଆମେ ତ ଗୁରୁଜନଙ୍କ ଆଗରେ ନିମିତ୍ତ ମାତ୍ର, ତଥାପି ଜଗନ୍ନାଥଙ୍କ ଦୟାରୁ ସେବାରେ ନିଜକୁ ନିୟୋଜିତ କରୁଛୁ। 43 ନାହିଁ, ଚିନ୍ତା ନାହିଁ। ଅନେକ କାର୍ଯ୍ୟକୁ ସମ୍ପାଦନ କରିବାରେ ଯେଉଁମାନଙ୍କର ଭୂମିକା ରହିଛି, ତା ଅବର୍ଣ୍ଣନୀୟ। ସେ ମହାପ୍ରଭୁଙ୍କ ଦୟାରୁ, ମହାପ୍ରଭୁଙ୍କ ଆଶୀର୍ବାଦରୁ ଏହିଭଳି ଭାବରେ କେତେ ବର୍ଷ ହେଲା ପ୍ରଭୁଙ୍କ ଠାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଆଗକୁ ମଧ୍ୟ ଚାଲିବ ବୋଲି ଜଗନ୍ନାଥଙ୍କ ଠାରେ ବିଶ୍ୱାସ ରଖିଛୁ ଆମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।